ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସାଇ ସୁର୍ତି କ୍ରିଏସନ୍ସ ବର୍ଣ୍ଣା ବୋଲି। ତ ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ ଦୁଇଟି ଜିନିଷ ମିଳିବାଟା ଭାରି କଷ୍ଟ। ପ୍ରଥମଟି ହେଲା ସଚ୍ଚା ପ୍ୟାର୍, ଆଉ ଦ୍ୱିତୀୟରେ ଛୋଟ ଛୋଟ ୟୁଟ୍ୟୁବ୍ ମାନଙ୍କର ଭିଡ଼ିଓରେ ଆସୁଥିବା ଲାଇକ୍। ଏ ଦୁଇଟି ଜିନିଷ ମିଳିବାଟା ଭାରି କଷ୍ଟ। ତ ଫ୍ରେଣ୍ଡସ୍, ପ୍ରତିବର୍ଷ ହୋଲି ପର୍ବ ଆସିଲା ପରେ ଆମ ଗ୍ରାମରେ ଗୋଟେ ବଡ଼ ମାହୋଲ ସୃଷ୍ଟି ହୁଏ। ହୋଲି ଦିନ ସବୁ ବର୍ଷ ଆମ ଗ୍ରାମରେ ଅଷ୍ଟପ୍ରହରୀ ପାଇଁ କଳସ ବୁଡ଼ାଯାଏ, ଏବଂ ତା ପରଦିନ ନାମ ସଂକୀର୍ତ୍ତନ ହୁଏ, ଏବଂ ତା ପରଦିନ ଆମର ନଗର କୀର୍ତ୍ତନ ହୁଏ। ତ ଚାଲନ୍ତୁ ଦେଖିବା ଆମ ଗ୍ରାମ ବଣ୍ଣାପଲ୍ଲୀରେ ତ ଅଷ୍ଟପ୍ରହରୀ କିଭଳି ଭାବରେ କଳସ ଯାତ୍ରା ହେଉଛି ଏବଂ ନାମ ସଂକୀର୍ତ୍ତନ କିଭଳି ଭାବେ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ବହୁମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର୍ କରିବେ। ଚାଲନ୍ତୁ ଦେଖିବା କଳସ ଯାତ୍ରାର ଛୋଟ କ୍ଲିପ୍ସଟେ। କଳସ ଲୋ ମା ହରିଦେ ସବୁରି, କଳସ ଲୋ ମା ହରିନେ ସବୁରି, କଳସ ଲୋ ମା ହରିଦେ ସବୁରି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁମାତ୍ରାରେ ଭକ୍ତମାନେ ଯାଇଥିଲେ କଳସ ଯାତ୍ରାରେ। ଗାଁ ଦାଣ୍ଡ କଳାପଟରେ ଆଉ
ছাড়নি করি লাইভ লাইভ করছি तो फ्रेंड्स एवं चलन तो देखा संध्या समय आसाणी कि भाव हरिहाट एवं पिला माने बही धरी भागवत पुराण पढ़ुं तापर प्रसाद सेवन अच्छी तो चलन देखा कि भाव से सब सुविधा हो ग्राम से लेट्स गो कंटिन्यू विथ मी Hare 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 Rama Hare Rama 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 Hare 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 Rama Hare Rama Rama Hare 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 Krishna Hare Krishna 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 Hare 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 Rama Hare Rama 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 Hare Hare Thank you.
Thank you.
फ्रेंड्स अष्टप्रहरी नामयज्ञ सरीगला एवं आसी समय आसी जा नगर कीर्तनर आम नगर कीर्तन सामिल हवा जय जगन्नाथ चलतु देखा कि भाई नगर कीर्तन हो पर्यटन आपण मैंने मो सहित जोड़े रुँ आपण मानक नामयज्ञ श्रुतिमधुर होपण भिडियोटी पसंद आसि गोटे परसेंट मो भिड आप पसंद लगी तो तेज मो भिडी लाइक करूँ सेयार करूँ कमेंट दिंतु एवं प्रथम मो चैनल को सब्सक्राइब करूँ तो फ्रेंड्स एवं मु रही जय जगन्नाथ नमस्ते भले था समस्ते एवं मतलब सपोर्ट बहुमत करूँ जमी आगे बहुत भल भल भिड आपको नहीं आसवि जय जगन्नाथ।